ଏଠାରେ ସବୁଦିନ ବନ୍ୟା ପରିସ୍ଥିତି, ନଦୀ ପାଣି ସାଜିଛି କାଳ, ଗାଁ ନଳକୂପରେ ବି ଆସୁନି ପାଣି। ଯାଯାବର ଜୀବନଯାପନ କରୁଛନ୍ତି ଦୁଇ ପଞ୍ଚାୟତବାସୀ। ଏ ସମସ୍ତ ଚିତ୍ର କୌଣସି ଅପହଞ୍ଚ ଇଲାକାର ନୁହେଁ, ଶିଳ୍ପ ସମୃଦ୍ଧ ଖଣି ଖାଦନ ଭରା ଯାଜପୁର ଜିଲ୍ଲାର। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଭରା ଓ ଭୁରୁଙ୍ଗା ପଞ୍ଚାୟତର ହଜାର ହଜାର ଲୋକେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ। ଏହି ଦୁଇ ପଞ୍ଚାୟତର ଗୋଟିଏ ପଟେ ବୁଢ଼ା ନଦୀ, ଆଉ ଗୋଟିଏ ପଟେ ଖରସ୍ରୋତା ନଦୀ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ରାସନ ସାମଗ୍ରୀ ପାଇଁ ପାର ହେବାକୁ ପଡ଼େ ଉଛୁଳା ନଦୀ, ଆଉ ନଦୀ ପାର ହେବା ପାଇଁ ଏକମାତ୍ର ବିକଳ୍ପ ଦେଶୀ ଡଙ୍ଗା। ପାଠ ପଢ଼ିବା ପାଇଁ ଆଣ୍ଠୁଏ ପାଣିରେ ଯାତାୟତ କରନ୍ତି ଛାତ୍ରଛାତ୍ରୀ, ଓ ଅନ୍ୟପଟେ ମେଡିକାଲ ଯିବା ପାଇଁ ଭାରାରେ ଭୁଆ ହୋଇ ଯାଉଛନ୍ତି ଗର୍ଭବତୀ। ନିର୍ବାଚନ ଆସିଲେ ଭାସି ଆସେ ଜନପ୍ରତିନିଧିଙ୍କ ପ୍ରତିଶ୍ରୁତି, ଆଉ ପ୍ରତିଶ୍ରୁତି ପାଲଟିଯାଏ ପାଣି ଡକାର। ମହିଳା ହେଇକି ଯଦି ସେ ଆମର ମହିଳାମାନଙ୍କ କଥା ବୁଝିପାରିଲେନି, ତାଙ୍କୁ ହାତ ଯୋଡ଼ି ଆମେ ତାଙ୍କୁ ଭୋଟ ଦେଲୁ, ସମର୍ଥନ କଲୁ, ତାଙ୍କୁ ଆମେ MLA ଛିଡ଼ା କଲୁ। ସେ ଯଦି ଜଣେ ବିଧାୟିକା ହେଇକି ଆମ ମହିଳାଙ୍କ ଦୁଃଖ ନ ବୁଝିବେ, ଘର ଦୁଆର ମୁହଁରେ ଯଦି ପ୍ରସବ କରିବେ ସ୍ତ୍ରୀଲୋକମାନେ, ରାସ୍ତା ଉପରେ ଯଦି ଭାର ଦିହରେ ପ୍ରସବ କରିବେ, ସେ ମହିଳା ହେଇକି ଆମର କ'ଣ ସେ ଉପକାର କଲେ? ତେଣୁ କିଛି ତ ଆମର କରିପାରିଲେନି ନା। ସରକାରଙ୍କ ଯୋଜନା ଉପରେ ତ ବାଧ୍ୟ ହେଇକି ପ୍ରଶ୍ନ ଉଠାଉଛୁ ନା। ସରକାର ତ ଯେଉଁ ଯୋଜନା କରିଛନ୍ତି ଜନନୀ ସୁରକ୍ଷା ଯୋଜନା, କାହିଁ କ'ଣ କିଛି ତ ଆମେ ପାଉନୁ, ବହୁତ ଅସୁବିଧାରେ ରହୁଛୁ, ଆମେ ବହୁତ ହଇରାଣ ବି ହେଉଛୁ। ଆଉ କ'ଣ କରିବୁ, ଏମିତି ପାଣି ହୁଏ, ଆମକୁ ପ୍ରତିବର୍ଷ ହଇରାଣ ହେବାକୁ ପଡ଼େ। ଆଉ ଅଣ୍ଟେ ପାଣି ଆମକୁ ହୁଏ, ଆମେ ଏମିତି ସାଇକେଲ ଧରିକି ପଶି ପଶି ଯାଉ। ଛଅ ସାତ ଜଣ ଯାଉ ଆମେ ଏମିତି ପଶି ପଶି ଯାଉ ପାଣିରେ। ହଁ, ଭୟ ତ ଲାଗେ, ଆଉ କ'ଣ କରିବୁ, ଯିବାକୁ ତ ପଡ଼ିବ। ଆଉ ଗୋଟେ ବ୍ରିଜ ହଉ, ଆମେ ଯିବା ଆସିବାରେ ଆମର ସୁବିଧା ହବ। ଆଉ ତେବେ ଯାଜପୁର ଜିଲ୍ଲାରେ କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ବିଜୁ ସେତୁ ଯୋଜନା? ରାଜ୍ୟ ସରକାରଙ୍କ ଶାସନର 20 ବର୍ଷ ପରେ ମଧ୍ୟ ପହଞ୍ଚି ପାରୁନି ମୌଳିକ ସୁବିଧା। ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? କୁଆଡ଼େ ଗଲା ମୋ ସରକାର? ପୂର୍ବରୁ ଏହି ସ୍ଥାନରେ ବାରମ୍ବାର ଡଙ୍ଗାରେ ଦୁର୍ଘଟଣା ଘଟିଥିଲେ ମଧ୍ୟ ନିଘୋଡ଼ ନିଦ୍ରାରେ ସ୍ଥାନୀୟ ପ୍ରଶାସନ। ସେପଟେ ଖୁବ୍ ଶୀଘ୍ର ସେଠାରେ ଏକ ବ୍ରିଜ୍ ନିର୍ମାଣ ହେବା ପାଇଁ ଟେକ୍ନିକାଲ ଅନୁସନ୍ଧାନ ଆରମ୍ଭ କରାଯିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ। ନାଇଁ, ତାଙ୍କର ଯେଉଁ ଅଛି, ଅଗର ଆପଣ ଦେଖିବେ, ତାଙ୍କର ଯେଉଁ ବରୀ ବ୍ଲକ ଯିବା ପାଇଁ ଯେଉଁ ଅଛି, ସେପଟେ ଟିକେ କମ୍ୟୁନିକେସନ ପ୍ରୋବ୍ଲେମ ଅଛି। ତାଙ୍କ ପାଇଁ ଆମେ ଅଲରେଡ଼ି ଗୋଟେ ବ୍ରିଜ୍ରେ ପ୍ରପୋଜାଲ ଦେଇଦେଲୁ, ତାଙ୍କ ଟେକ୍ନିକାଲ ଫିଜିବିଲିଟି ଚାଲୁଛି। ପରନ୍ତୁ ତାଙ୍କ ଯାଜପୁର ଟାଉନ ଯେଉଁ ଅଛି, ତା ଥ୍ରୁରେ ସାଇଡ଼ରୁ ରୋଡ଼ର କନେକ୍ଟିଭିଟି ଅଛି, ତ ବର୍ତ୍ତମାନ ସେ ଟେକ୍ନିକାଲ ଫିଜିବିଲିଟି ଚାଲୁଛି। ଆର ଆମେ ଅପେକ୍ଷା କରୁଛୁ ଶୀଘ୍ର ହିଁ ସେ ୱାର୍କରେ ଟେଣ୍ଡର ହେଇକି କାର୍ଯ୍ୟ ଆରମ୍ଭ ହେଇଛି। ତେବେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ଏହି ଦୁଇ ପଞ୍ଚାୟତବାସୀଙ୍କ ପାଇଁ କେବେ ନିର୍ମାଣ ହେଉଛି ପୋଲ, ତାହା ଉପରେ ସମସ୍ତଙ୍କ ନଜର। ଯାଜପୁରରୁ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।